ଭୂତ ପ୍ରେତ ପିଚାସ ଅବା ଆତ୍ମା ଏଭଳି ଶରୀରହୀନ ଦୁଷ୍ଟ ଶକ୍ତିର ନାଁ ଶୁଣିଲେ ପ୍ରତ୍ୟେକ ମଣିଷ ଭୟରେ ଥରିଥାଏ। ଆଖି ଆଗରେ ଝଲସି ଉଠେ କେତେ କେତେ ଭୟଙ୍କର ଚିତ୍ର। ଭୂତ କଣ ସତରେ ଜୀବନ ନେଇପାରେ? ଏମିତି ଅନେକ କାହାଣୀ ମନକୁ ଥରାଇ ଦିଏ। ଭୂତକୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରକାରର ଭୟାନକ କାହାଣୀ ଶୁଣିବାକୁ ମିଳିଥାଏ। ଜେଜେବାପା ଜେଜେମାଙ୍କ ମୁହଁରୁ ଏସବୁ କାହାଣୀ ଶୁଣି ମନରେ ଭୂତକୁ ନେଇ ଏକ ଅଜଣା ଡର ବସା ବାନ୍ଧି ରହିଛି, ଯାହା ସମୟ ସମୟରେ ଛାତିକୁ ଥରାଇ ଦିଏ। ଅନେକ ଭଙ୍ଗା ଘର, ଡାକବଙ୍ଗଳା କିମ୍ବା ହୋଟେଲରେ ଭୂତ ରହୁଥିବା କଥା ଆମେ ଶୁଣିଥିବେ। ଯେମିତି ପୁରୁଣା ଭୁବନେଶ୍ୱରର ଏକ ପୋଖରୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପୁରୁଣା ଭୁବନେଶ୍ୱର ଅଞ୍ଚଳର ସ୍ଥାନୀୟ ଗଙ୍ଗା ଯମୁନା ନିକଟସ୍ଥ ଡାଲମିଆ ଧର୍ମଶାଳା ଓ ଦୁବଲା ଧର୍ମଶାଳା ପଛପଟ ଚଳପ୍ରଚଳ କରୁଥିବା ବରିଷ୍ଠ ଭୂତ ଅବଦୁଲ ନାମରେ କୁଆଡ଼େ ଅନେକ ଲୋକଙ୍କୁ ହଇରାଣ ହରକତ କରେ। ଏହି ଅବଦୁଲ ଭୂତ ବା ଶୈତାନ ରାତିରେ ନିସ୍ତବ୍ଧ ପ୍ରହରରେ ଅବଦୁଲ କୁଆଡ଼େ ଲୋକଙ୍କୁ ହଇରାଣ କରିଥାଏ। ଏପରିକି ପଛକୁ ଠେଲି ଲୋକଙ୍କୁ ମାରିଦେବାକୁ ପଛାଇ ନଥାଏ, ଯିଏ ତା ହାବୁଡ଼ରେ ପଡ଼େ। ନିକଟରେ ଜଣେ ଯୁବକଙ୍କ ମୃତଦେହ ପୋଖରୀରୁ ଉଦ୍ଧାର ହୋଇଛି। କୁଆଡ଼େ ଏହା ସେହି ଅବଦୁଲ ଶୈତାନ ଭୂତର କାରନାମା ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସବୁଠାରୁ ଭୟଙ୍କର ହେଉଛି ଏଠାରେ ଥିବା ଭୂତମାନଙ୍କୁ ନେଇ ହେଉଥିବା ଦାବି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଜନତା। ଅମରେନ୍ଦ୍ର ଗରାବଡ଼ି। ଏଠି କ'ଣ ହେଇଥିଲା? ଏତେ ଲୋକ ଯୋଉ ଗ୍ୟାଦରିଂ ଥିଲେ? ନାଇଁ, ଆମେ ଶୁଣିବାକୁ ପାଇଲୁ ଯେ କି ଜଣେ ଲୋକ ମରିକି ପଡ଼ିଛନ୍ତି। ତ ଖବର ନେଲାରୁ ଜଣାପଡ଼ିଲା ଯେ ଡାଲମିଆ ଧର୍ମଶାଳା ପୋଖରୀରେ ପଡ଼ିକି ମରିଛନ୍ତି, ମୁହଁ ମାଡ଼ିକି ପଡ଼ିଛନ୍ତି। ଏପର୍ଯ୍ୟନ୍ତ ପରିଚୟ କିଛି ମିଳିନି। ଥାନା ଷ୍ଟାଫ୍ ଆସିକି ତାକୁ ଫାୟାର ଷ୍ଟେସନ ଗାଡ଼ି ମଗେଇ ତାକୁ କାଢ଼ିକି ପୋଷ୍ଟମର୍ଟମ ନେଇଛନ୍ତି। ପରିଚୟ କିଛି ମିଳିନି। ତାଙ୍କର ବୟସ କେତେ? ବୟସ ସେମିତି ଜଣାପଡ଼ି ନାହିଁ। ଆଉ ପୋଲିସ କିଛି ସିଜ୍ କରିଛନ୍ତି? ପୋଲିସ ବୋଧେ ଚପଲ, ପାଣି ବୋତଲ ସିଜ୍ କରିଛନ୍ତି ବୋଧେ, ମୁଁ ଭାବୁଛି। କାରଣ ଚପଲ ଦୁଇଟା ପାଣିରେ ଭାସୁଥିଲା, ଆଉ ପାଣି ବୋତଲ ସେ ସାଇଡ଼ରେ ଥୋଇଥିଲା। ସନ୍ଦେହ କରି ଝାଡ଼ା ଫାଡ଼ା ଯଦି ଆସିଥିବେ ରାତିରେ ଇଏ ହେଇଥିବ, ନଚେତ୍ ଆଗରୁ ବି କିମ୍ବଦନ୍ତୀ ଅଛି ପୁରୁଣା ଇଏ ଯେ ଏଠି ଅବଦୁଲ ବୋଲି ଜଣେ ଶୈତାନ ଅଛନ୍ତି। ସେ ଆମର ଦେଇପା ପୁଷ୍କରଣୀ ସେମିତି ଲୋକ ଭାସୁଥିବେ, କିଛି ବାହାରିବନି। ମାନେ ଚର୍ଚ୍ଚା ହୁଏ ଯେ ଅବଦୁଲ ମାରିକି, ଅବଦୁଲର ଟାର୍ଗେଟ୍ ହେଉଛି ପଛୁଆ ଗୋଟିଏ ମାରିବ, ସେ ଲୋକ ସିଧା ଉପରକୁ ଯିବ। ହୁଏତ ସେମିତି ବି ହେଇଥାଇପାରେ। ଆଚ୍ଛା, ଅବଦୁଲ କିଏ? ଅବଦୁଲ ବହୁ ବର୍ଷରୁ ଜଣେ ଶୈତାନ ତାଙ୍କୁ କୁହନ୍ତି। ଆମେ ବି ପିଲାବେଳେ ଶୁଣିଛୁ। ଆମ ଜେଜେବାପା ଆମକୁ କହିଛନ୍ତି, ଜେଜେବାପା ତ ନୁହଁ, ଜେଜେବାପା ଭଳିଆ ଲୋକ ଆମ ବାପାଙ୍କଠୁ ଆମେ ଜାଣିଛୁ। ଆମେ ବି ନିଜେ ବି କିଛି ଫିଲ୍ କରିଛୁ। ଇଏ ଖଣ୍ଡମଣ୍ଡଳରେ, ଆଉ ଅବଦୁଲର ଏ ଦୁଇ ଧର୍ମଶାଳା ହେଉଛି ଗନ୍ତାଘର। ଆଚ୍ଛା, ଆପଣଙ୍କୁ ସନ୍ଦେହ କ'ଣ, ହତ୍ୟା ନା ଆତ୍ମହତ୍ୟା? ମାନେ ଆତ୍ମହତ୍ୟା କୁହାଯାଇପାରିବ ନାହିଁ, ହତ୍ୟା ବି କୁହାଯାଇପାରିବ ନାହିଁ। ମୁଁ ମୋର ନିଜସ୍ୱ ମତ ହେଉଛି ଯେ ଅବଦୁଲ ମାରିଛି ଆଉ ସେ ଯାଇଛି। ଏଇଟା ସତ୍ୟ, ମୋର ନିଜର ଇଏ। କାହିଁକି ନା ଆମେ ଏମିତି ଆଗରୁ ଏମିତି ବହୁତ ଦେଖିଛୁ। କିଛି ନାହିଁ, ଆମେ ପୋଲିସ କାଢ଼ିଲା ବେଳେ ଦେଇପାରେ ଏମିତି 2-3 ଥର ହେଇଛି। କେବଳ ଗୋଟେ ଲୋକର କାନ ମୁଣ୍ଡା ଟିକେ ଫୁଲିଥିବ। ନାଇଁ, କିଛି ଖଣ୍ଡିଆ ଖବର। ଭୁବନେଶ୍ୱରରୁ ସନ୍ତୋଷ ଚିନ୍ନାରଙ୍କ ରିପୋର୍ଟ, ସତର୍କ ନ୍ୟୁଜ୍ ଲାଇଭ୍।